ଜଗନ୍ନାଥ ବନ୍ଧୁମାନେ, ଶୁଭ ସନ୍ଧ୍ୟା। ମୁଁ ଆଜି ଆପଣମାନଙ୍କୁ କହିବି ପଣା ସଂକ୍ରାନ୍ତିର ମହତ୍ତ୍ୱ। ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ବା ଠେକି ବର୍ଷା ସଂକ୍ରାନ୍ତି ବୋଲି କୁହାଯାଇଥାଏ। ଏପ୍ରିଲ, ପ୍ରତିବର୍ଷ ଏପ୍ରିଲ 14 ତାରିଖରେ ଏହି ସଂକ୍ରାନ୍ତି ପଡ଼ିଥାଏ ଏବଂ ସେଦିନ ଆମର ଓଡ଼ିଆରେ ଓଡ଼ିଆ ନବବର୍ଷ ଆରମ୍ଭ ହୋଇଥାଏ ଏବଂ ସେଦିନ ହନୁମାନଙ୍କର ଜୟନ୍ତୀ। ଆମ ଓଡ଼ିଆରେ, ଆମେ ଓଡ଼ିଶାରେ ହନୁମାନଙ୍କ ଜୟନ୍ତୀ ପାଳନ କରିଥାଉ। ତେଣୁ ସେଦିନ କ'ଣ କରନ୍ତୁ ଆପଣମାନେ? ବୈଶାଖ ମାସ ମହାବିଷୁବ ସଂକ୍ରାନ୍ତି ଯେହେତୁ ଆସିଥାଏ, ସେଦିନ ବହୁତ ଖରାର ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା କରିବା ପାଇଁ ତୁଳସୀ ଗଛ ଚଉରା ମୂଳେ ଗୋଟେ ଠେକିଟିଏ ବ୍ରାହ୍ମଣଙ୍କ ଦ୍ୱାରା ଅଭିମନ୍ତ୍ରିତ ହୋଇ ଏବଂ ଛତୁଆ ଭୋଗ କରାଯାଇ ଠେକି ଦିହରେ ଗୋଟେ ଛିଦ୍ର ହୋଇଥାଏ, ଯାହାଫଳରେ କୁଶ ରଖିକିରି ଠେକି ଟଙ୍ଗାଯାଏ। ଏବଂ ସେଥିରେ ଆପଣମାନେ କ'ଣ କରନ୍ତୁ ନା, ଭଲକି ଫୁଲ ପୁଷ୍ପ ଦେଇ ପୂଜା କରନ୍ତୁ, ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜା କରନ୍ତୁ। ଯଦି ସଂକ୍ରାନ୍ତି ହୋମ କରିପାରିବେ ମଧ୍ୟ ଭଲ ହୋଇଥାଏ। ପ୍ରଥମ ଯଦି କରୁଛନ୍ତି, ସଂକ୍ରାନ୍ତି ହେବ। ତେଣୁ ଚୈତ୍ର ନବବର୍ଷ, ଆମର ଓଡ଼ିଆ ନବବର୍ଷ, ତେଣୁ ଆମର ସେଦିନ ଆମର କ'ଣ ହେଇଥାଏ? ଆମେ ସେଦିନ ହୋମ ପ୍ରଥମେ ଆରମ୍ଭ କରିପାରିବା। ଦେଖନ୍ତୁ ବନ୍ଧୁଗଣ, ସେଦିନ ଛତୁଆ ଭୋଗ କରାଯାଏ। ଯେହେତୁ ହନୁମାନ ଜୟନ୍ତୀ, ଯଦି ହନୁମାନଙ୍କ ଘରେ ଆପଣ ଫଟୋ କିମ୍ବା ବିଗ୍ରହ ରଖିଛନ୍ତି, ସେଦିନ ତାକୁ ଫୁଲ ଫଳ ପୁଷ୍ପ ଦେଇ ପୂଜା କରନ୍ତୁ ଏବଂ ନୈବେଦ୍ୟ ଦେଇକି ପୂଜା କରନ୍ତୁ। ଏବଂ ତାଙ୍କର ଯଦି ମନ୍ଦିର ଯାଉଛନ୍ତି, ଆହୁରି ଭଲ ହୋଇଥାଏ। ମନ୍ଦିରରେ ଯାଇ ହନୁମାନ ସିନ୍ଦୁର, ରାଶି ତେଲ, ଚାମେଲି ତେଲ ଏବଂ କର୍ପୂର ଏବଂ ପତାକା ଦେଇ ପତାକା ଘରକୁ ଆଣନ୍ତୁ ଏବଂ ଛାତ ଉପରେ ଟାଙ୍ଗନ୍ତୁ। ଏବଂ ଦେଖିବେ, ଛତୁଆକୁ ପୂଜା କରନ୍ତୁ। ଛତୁଆ ସବୁ ଗଛ ମୂଳେ ଦିଅନ୍ତୁ ଏବଂ ତାପରେ ପୂଜା କରିସାରିଲା ପରେ ଠାକୁରମାନଙ୍କୁ ପୂଜା କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ, ଦାନ କରନ୍ତୁ। ଏବଂ ତାପରେ ଆପଣ ଆସିକିରି ଦେଇପିଣ୍ଡି ବାରିଆଡ଼େ, ଯେହେତୁ ପିତୃପୁରୁଷକୁ ଛତୁଆ ପ୍ରଦାନ କରାଯାଇଥାଏ, ତେଣୁ ଛତୁଆ ମଧ୍ୟ ପିତୃପୁରୁଷକୁ ପ୍ରଦାନ କରନ୍ତୁ। ଦେଖିବେ, ଆପଣମାନେ ଭଲରେ ରହିବେ। ତେଣୁ ସମସ୍ତେ ମଧ୍ୟ ଭଲ। ତେଣୁ ସେଦିନ ଆପଣ ସାତ୍ତ୍ୱିକ ଆହାର ଗ୍ରହଣ କରନ୍ତୁ। ପଣା ସଂକ୍ରାନ୍ତି ଘର ଦ୍ୱାର ଭଲକରି ପୋଛି ପାଛି, ଝୋଟି ମୁରୁଜ ପକାଇ ଆପଣ କ'ଣ କରନ୍ତୁ, ସେଦିନ ବିଭିନ୍ନ ପ୍ରକାର ଡାଳରେ, ଆମ୍ବ ଡାଳରେ ଆପଣ ତୋରଣ ଟାଙ୍ଗନ୍ତୁ ଏବଂ ଟାଙ୍ଗିକିରି ଆପଣ ପୂଜା କରନ୍ତୁ। ଯଥାବିଧି ଶୁଭ ମୁହୂର୍ତ୍ତରେ ପୂଜା କରନ୍ତୁ। ହନୁମାନ ମନ୍ଦିର ଯାଆନ୍ତୁ। ହନୁମାନଙ୍କୁ, ଯେହେତୁ ଏ ବର୍ଷ 2025 ନୂଆ ବର୍ଷ, ହନୁମାନ ମଙ୍ଗଳଙ୍କ ବର୍ଷ, ତେଣୁ ହନୁମାନଙ୍କୁ ପୂଜା କରନ୍ତୁ। ହନୁମାନ ମନ୍ଦିରରେ ଯାଇ ଆପଣ କ'ଣ କରନ୍ତୁ ନା, ହନୁମାନ ଚାଳିଶା, ହନୁମାନ ବାହୁକ, ହନୁମାନ ଷ୍ଟକ ଏବଂ ବଜରଙ୍ଗ ବାଣ ପାଠ କରନ୍ତୁ। ହନୁମାନଙ୍କୁ ପ୍ରସନ୍ନ କରନ୍ତୁ। ହନୁମାନ ହେଉଛନ୍ତି ଚାରି ଯୁଗରେ ରହିଛନ୍ତି, ତେଣୁ ସିଏ ଆଜନ୍ମ ବ୍ରହ୍ମଚାରୀ। ତାଙ୍କୁ ସମସ୍ତେ ପୂଜା କରିପାରିବା, ସମସ୍ତେ ଦୁଃଖ ନାଶନ ସେ କରିଥାନ୍ତି। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସେୟାର ଏବଂ ସବସ୍କ୍ରାଇବ୍ କରିବେ।